ହ୍ୟାଲୋ ଭାଇ, ନମସ୍ତେ। ଆମେ ଆସିଛୁ କନ୍ୟାକୁମାରୀ ବୁଲିବା ପାଇଁ। ଆପଣ ଦେଖିପାରିବେ, ଏଠି କେତେ ଲୋକ ଅଛନ୍ତି। ଆମେ ଏବେ ଯିବୁ ବୋଲି ବାହାରିଛୁ। ଏଠି ବୋଟ୍ ଲାଗିଯାଇଛି, ବୋଟ୍ ଲାଗିଛି, ସେଥିପାଇଁ ସମସ୍ତେ ଲାଇନ୍ରେ ବି ଅଛନ୍ତି। ଆମକୁ ଟିକେଟ୍ ଆମେ କରିଦେଇଛୁ। ଆମେ ଲାଇନ୍ରେ ଠିଆ ହେଇଛୁ। ବୋଟ୍ ବି ଲାଗିଯାଇଛି। ଦେଖୁଛନ୍ତି, କେତେ ଲୋକ ବି ଅଛନ୍ତି। ଏ ମୋ ସାଙ୍ଗ 2 ଜଣ ଆସିଛନ୍ତି ବି। ଦେଖୁଛନ୍ତି, ବୋଟ୍ରେ କେତେ ଗହଳି। ବୋଟ୍ରେ 200ରୁ 300 ଲୋକ ଏ ବୋଟ୍ରେ ଯାଉଛନ୍ତି। ଆମେ ଏବେ ସବୁ ଲୋକ ବା ଯେଉଁ ଲୋକ ଯାଇଥିଲେ କନ୍ୟାକୁମାରୀ ଭିତରେ ମାନେ ବୁଲିବା ପାଇଁ, ବର୍ତ୍ତମାନ ବସି ପଡ଼ିଲାଣି ଏଥିରେ। ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ଦେଖନ୍ତୁ, ମୋ ସାଙ୍ଗ 2 ଜଣ ବି ପିନ୍ଧିଛନ୍ତି। ଗୋଟେ ହସି ମଜାକ ତା ଭିତରେ ଚାଲିଛି, କାହିଁକି ନା ଆମେ ଫାର୍ଷ୍ଟ ଟାଇମ୍ ତ ଯାଉଛୁ ନା। ସମୁଦ୍ର ମଝିରେ ହେଉଛି କନ୍ୟାକୁମାରୀ, ଆପଣ ଜାଣିଥିବେ। ସେ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ସ୍ତୂପ ଅଛି। ସ୍ୱାମୀ ବିବେକାନନ୍ଦ ମନ୍ଦିର ବି ତାଙ୍କ ଭିତରେ ଅଛି। ଭିତରେ ଆମେ ତ କେବେ ଦେଖିନୁ, ଆମେ ଯାଉଛୁ। ଦେଖନ୍ତୁ କ'ଣ ଏବେ ପରିସ୍ଥିତି। ଦେଖନ୍ତୁ, କେତେ ଭଲ, ବହୁତ ଦୂରରୁ ଲୋକ ଆସିଛନ୍ତି ସବୁ। ଆପଣ ଦେଖିପାରୁଥିବେ, ମୋ ସାଙ୍ଗ ତ ବହୁତ ହସି ମଜାକ କରୁଛି। ଆପଣଙ୍କର ମଜା, ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ଚାଲିଛି। କାହିଁକିନା ଦେଖନ୍ତୁ, ବୋଟ୍ରେ ବହୁତ ଲୋକ ବସିଛନ୍ତି। ସବୁ ସିଟ୍ ଫିଲ୍ଅପ୍, କାହିଁକିନା ଫାଙ୍କା ବି ରହିବନି, କାହିଁକି ନା ଲୋକ ତ ବହୁତ ଲୋକ ରହୁଛନ୍ତି। ତଥାପି ଲୋକ, କେତେ ଲୋକ ଠିଆ ହେଇଛନ୍ତି ଦେଖିପାରୁଥିବେ। ଆମେ ଆସି ପହଞ୍ଚିଗଲୁ ଏବେ କନ୍ୟାକୁମାରୀ ସ୍ତୂପ ପଛରେ। ଦେଖନ୍ତୁ, କନ୍ୟାକୁମାରୀ ସ୍ତୂପ ଏଇଟା। ଏଇଟା ସେ ଆଗଟା ହେଉଛି ସ୍ୱାମୀ ବିବେକାନନ୍ଦ ମନ୍ଦିର। ଏଇଟା ହେଉଛି ଭାରତ ମାତାଙ୍କ ମନ୍ଦିର। ତାଙ୍କ ପାଦ ଚିହ୍ନ ଏଇଠି ଅଛି। ଏଥିପାଇଁ ତାଙ୍କର ପୂଜା ଯାଉଛି। ଏଠାରେ ଅଛି, ଏଠି ସ୍ୱାମୀ ବିବେକାନନ୍ଦ ଏଠି ଆସିକି ଧ୍ୟାନ ଥିଲେ ଏଠି ସମୁଦ୍ର ମଝିରେ। ସେଠି ସେଥିପାଇଁ ତାଙ୍କର ମନ୍ଦିର ତିଆରି ହେଇଛି। ଏଠି ଗୋଟେ ଶାନ୍ତି, ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ଆପଣ ଦେଖିପାରୁଥିବେ, ଭାରତ ମା, ମା ହେଉଛି ଆମର ମାଙ୍କ